ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷର କେବଳ ଥରେ ମାତ୍ର କିଣନ୍ତି? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ଦେଉଛି। ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷର କେବଳ ଥରେ ମାତ୍ର କିଣନ୍ତି? ଆପଣମାନଙ୍କୁ ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ରାକ୍ଷୀ। କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ବର୍ଷର ଥରେ ଆସିଥାଏ। ଝିଅମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ କେବଳ ଥରେ କିଣିଥାନ୍ତି। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। କଣ ଦାନ କଲେ ନିଜର ବୃଦ୍ଧି ହୁଏ, କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି। କଣ ଦାନ କଲେ ନିଜର ବୃଦ୍ଧି ହୁଏ, କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ? ଆପଣମାନଙ୍କୁ ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ବିଦ୍ୟା ବା ଜ୍ଞାନ। କାହିଁକି ନା ପାଠ ଯେତେ ଯାହାକୁ କହିଲେ ବି ସେତେ ମନେ ରହିଥାଏ, ନ କହିଲେ ସବୁ ଭୁଲି ଯାଇଥାଉ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ଦେଉଛି। ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଆପଣମାନଙ୍କୁ ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ଜନ୍ମଦିନ କେକ୍। କାହିଁକି ନା ଜନ୍ମଦିନରେ କେକ୍ କାଟିବା ପରେ ମଧ୍ୟ ଗୀତ ବୋଲିଥାନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।